ହ୍ୟାଲୋ ପିଲାମାନେ, ମୁଁ ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଦେଖିବା ସାଇନ୍ସର, ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍। ଏଇଟା କପିରାଇଟ୍ ଉସ୍ତାଦ ତରଫରୁ। ଟାଇମ୍ ହେଲା 45 ମିନିଟ୍, ଫୁଲ୍ ମାର୍କ ହେଲା 80। ତ ଏ ନେମ୍ ଯାହା ନେମ୍ ଲେଖିବ, ରୋଲ୍ ନମ୍ବର ଯାହା ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଯାହା ସେକ୍ସନ୍ ଲେଖିବ। ଆମେ ଏବେ ଚାଲ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ଏଇ ଭିଡ଼ିଓଟାରେ କେବଳ ମୁଁ ପିରିୟଡ଼ିକ୍ ଟେଷ୍ଟଟିକୁ ଆଲୋଚନା କରିବି। ଆଉ ଗୋଟେ ଭିଡ଼ିଓରେ ତୁମକୁ ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ଟିକୁ ଦେବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖରେ ଏଇ ଟାଇପ୍ର ଭିଡ଼ିଓ ପ୍ରଥମେ ଯାଇ ପହଞ୍ଚିବ। ଚାଲନ୍ତୁ, ଆମେ ଏବେ ଦେଖିବା ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ ୱାନ୍ଟି ଦେଖିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ସମୟ ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ କୌଣସି ବସ୍ତୁର ଦିଗ ଓ ତ୍ୱରଣ ବଦଳିଲେ ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ତ୍ୱରାନ୍ୱିତ। ଦୁଇରେ, ଏକ ବସ୍ତୁ ଏକକ ସମୟର ଅନ୍ତରାଳ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର କ'ଣ କୁହାଯାଏ? ଏହାର ଆନ୍ସର୍ଟି ହେବ ବେଗ। ତିନି ନମ୍ବରଟି ଦେଇଛି, ଗୋଟିଏ ଯାନରେ ଓଡୋମିଟର ଯନ୍ତ୍ରରୁ କ'ଣ ଜଣାପଡ଼େ? ଏହାର ଆନ୍ସର୍ଟି ହେବ ଦୂରତା। ଚାରି ନମ୍ବରରେ ଅଛି, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ନିଉଟନ ଗତିର କେଉଁ କେଉଁ ନିୟମ? ଏହାର ଆନ୍ସର୍ ହେବ ତୃତୀୟ ନିୟମ। ପାଞ୍ଚ ନମ୍ବରଟି ଦେଇଛି, ୟୁନିଟ୍ ଆଇର ଲାଷ୍ଟ କ୍ୱେଶ୍ଚିନ୍ ପାଞ୍ଚ ନମ୍ବରଟି, ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ? ଆନ୍ସର୍ ହେବ kg into meter by second। ଚାଲନ୍ତୁ, ଆମେ ଏବେ ଦେଖିବା ୟୁନିଟ୍ ଟୁ IT. Unit two IT, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଟିସ୍ୟୁ। ଦୁଇ ନମ୍ବର ଦେଇଛି, ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମାଟିକ୍ ଟିସ୍ୟୁ କେତେ ପ୍ରକାର? ଏହାର ଆନ୍ସର୍ଟି ହେବ ଦୁଇ ପ୍ରକାର। ତିନି ନମ୍ବରଟି ଦେଇଛି, ଜଟିଳ ଟିସ୍ୟୁ କେତେ ପ୍ରକାର? ଆନ୍ସର୍ଟି ହେବ ଦୁଇ ପ୍ରକାର, ଦୁଇ ପ୍ରକାର। ଚାରି ନମ୍ବରଟି ଦେଇଛି, କେତେ ଦୁଇ ନମ୍ବରଟି, କେଉଁ ଟିସ୍ୟୁ ଆମ ଶରୀରକୁ ଆବୃତ କରିଥାଏ? ଏହାର ଆନ୍ସର୍ଟି ହେବ ଏପିଥେଲିୟମ୍ ଟିସ୍ୟୁ। ଏହାର ଆନ୍ସର୍ଟି କ'ଣ ହେବ? ଏପିଥେଲିୟମ୍ ଟିସ୍ୟୁ। Unit tour last question ଦେଇଛି, ସେରେନ୍କାଇମା ଟିସ୍ୟୁ କୋଷ ଭିତରେ କେଉଁ ଉପାଦାନ ଜମା ହେବା ଯୋଗୁଁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତି ଯୋଗାଇଥାଏ? ଏହାର ଆନ୍ସର୍ ହେବ ଲିଗ୍ନିନ୍। ଏହାର ଆନ୍ସର୍ କ'ଣ ହେବ? ଲିଗ୍ନିନ୍। ଆମେ ଏବେ ୟୁନିଟ୍ ଥ୍ରୀକୁ ଦେଖିବା। ଚାଲନ୍ତୁ, ୟୁନିଟ୍ ଥ୍ରୀର ଏକ ନମ୍ବରଟି ଦେଇଛି, ଏସ୍ଆଇ ପଦ୍ଧତିରେ ମହାକର୍ଷଣୀୟ ସ୍ଥିରାଙ୍କ ଜିର ମୂଲ୍ୟାୟନ କେତେ? ଏହାର ଆନ୍ସର୍ ହେବ 6.673 into 10 power 11 minus 11 meter square by kg square। ତାପରେ ଦୁଇ ନମ୍ବରଟି ଦେଇଛି, ନିଜ ସ୍ଥିରାବସ୍ଥା ବା ସରଳରେଖା ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ଟି ହେବ ନିଷ୍କ୍ରିୟତା। ତିନି ନମ୍ବରଟି ଦେଇଛି, କେଉଁଠାରେ ପୃଥିବୀର ବ୍ୟାସାର୍ଦ୍ଧ ଆର୍ ର ମୂଲ୍ୟ ସର୍ବାଧିକ? ଏହାର ଆନ୍ସର୍ ହେବ ପୋଲଠାରେ। ଚାରି ନମ୍ବରଟି ଦେଇଛି, ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି, ତାହାକୁ କି ପ୍ରକାର ବଳ କୁହାଯାଏ? ଏହାର ଆନ୍ସର୍ଟି ହେବ ମାଧ୍ୟାକର୍ଷଣ ବଳ। ପାଞ୍ଚ ନମ୍ବରଟି ଦେଇଛି, ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ପରିବେଗ। ୟୁନିଟ୍ ଆଇଭିଟି ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏହାର ଏକ ନମ୍ବର କ୍ୱେଶ୍ଚନଟି ଦେଇଛି, କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସ୍ୟୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେବ ଚାରି ଭାଗରେ। ଦୁଇ ନମ୍ବରଟି ଦେଇଛି, ମଣିଷ ଶରୀରରେ ଲୋହିତ ରକ୍ତ କଣିକା ଆୟୁଷ କେତେ ଦିନ? ଏହାର ଆନ୍ସର୍ ହେବ 120 ଦିନ। ତିନି ନମ୍ବରଟି ଦେଇଛି, କୋଷ ପିଣ୍ଡରୁ ବାହାରିଥିବା ସରୁ ଶାଖାୟିତ ତନ୍ତୁ ଗୁଡ଼ିକ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଡିଣ୍ଡନ୍ ଡେଣ୍ଡ୍ରନ୍, ସରି, ଏହାର ଆନ୍ସର୍ ହେବ ଡେଣ୍ଡ୍ରନ୍। ଚାରି ନମ୍ବରଟି ଦେଇଛି, ରକ୍ତ ପିଏଚ୍ କେତେ? ଏହାର ଆନ୍ସର୍ ହେବ 7.4। ପାଞ୍ଚ ନମ୍ବର ଦେଇଛି, ସ୍ନାୟୁ ଟିସ୍ୟୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ କ'ଣ କୁହାଯାଏ? ଆନ୍ସର୍ ହେବ ସ୍ନାୟୁକୋଷ। ସରିଲା। ଏବେ ପିରିୟଡ଼ିକ୍ ଟେଷ୍ଟ ସରିଯାଇଛି। ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚନଟିକୁ 2 ଘଣ୍ଟା ମଧ୍ୟରେ ମୁଁ ଆପଣଙ୍କ ପାଖକୁ ପଠାଇଦେବି। ତୁମେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ପ୍ରଥମ ଏ ଭିଡ଼ିଓଟି ଆପଣଙ୍କ ପାଖକୁ ଯିବ। ଯେଉଁମାନେ ନିଜ ନିଜ ମାଆକୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।